ଯୀଶୁଙ୍କ ନାମ। ପାପ ଶାପ କରେ ଦୂର ଯୀଶୁଙ୍କ ନାମ, ସବୁ ଭୟ କରେ ଦୂର ମୋ ଯୀଶୁ ନାମ। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବୋଚ୍ଚ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଲିତ ସୁସମାଚାର 16 ଅଧ୍ୟାୟର 20 ପଦରେ ଆମମାନେ ଏପରି ପାଠ କରୁ, ସେତେବେଳେ ସେ ଯେ ଖ୍ରୀଷ୍ଟ ଅଟନ୍ତି ଏହା କାହାକୁ ନ କହିବା ପାଇଁ ସେ ଶିଷ୍ୟମାନଙ୍କୁ ଦୃଢ଼ ଆଜ୍ଞା ଦେଲେ। ଶିଷ୍ୟମାନଙ୍କ ପକ୍ଷରୁ ଯେତେବେଳେ ପିତର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଜୀବନ୍ତ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ ବୋଲି କହିଲେ, ସେତେବେଳେ ପ୍ରଭୁ ମଣ୍ଡଳୀ ସମ୍ବନ୍ଧରେ ଶିଷ୍ୟମାନଙ୍କୁ ଶିକ୍ଷା ଦେଲେ ତଥା ଶେଷରେ ସେମାନଙ୍କୁ ଦୃଢ଼ ରୂପେ ଆଜ୍ଞା ଦେଲେ ଯେ ସେ ଯେ ଖ୍ରୀଷ୍ଟ ଏହା ଯେପରି ସେମାନେ କାହାକୁ ନ କହିବେ। ପ୍ରଭୁ କାହିଁକି ଏପରି କଲେ? ଏହାର କାରଣ ପ୍ରଥମତଃ ଏହା ତାହାଙ୍କ ରାଜ୍ୟର ପ୍ରସ୍ତୁତିକରଣର ସମୟ ଥିଲା। ଯେହେତୁ ପ୍ରଭୁ ସ୍ୱୟଂ ପ୍ରଚାର କରି କହିଥିଲେ ଯେ ସ୍ୱର୍ଗରାଜ୍ୟ ସନ୍ନିକଟ, ସେହି ରାଜ୍ୟର ମୂଳଦୁଆ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶୀୟ ବଳିଦାନ ପୁନରୁତ୍ଥାନ ଅଟେ। ଦ୍ୱିତୀୟତଃ ପ୍ରଭୁ ଆପଣା ସମସ୍ତ କାର୍ଯ୍ୟ ତଥା ସମଗ୍ର ମାନବ ଜାତିର ପାପ ଆପେ ବହନ କରି କ୍ରୁଶରେ ବଳିଦାନ ଓ ପୁନରୁତ୍ଥାନ କରି ସ୍ୱୟଂ ଖ୍ରୀଷ୍ଟ ବୋଲି ପ୍ରମାଣ ଦେବାକୁ ଇଚ୍ଛା କରୁଥିଲେ। ତୃତୀୟତଃ ଏହି ଯୁଗର ନେତାମାନଙ୍କ ମଧ୍ୟରେ କେହି ତାହା ଜାଣିନାହାନ୍ତି, କାରଣ ତାହା ସେମାନେ ଜାଣିଥିଲେ ଗୌରବମୟ ପ୍ରଭୁଙ୍କୁ କ୍ରୁଶରେ ହତ କରିନଥାନ୍ତେ। ଚତୁର୍ଥତଃ ଯେଉଁ ପର୍ଯ୍ୟନ୍ତ ସତ୍ୟ ପ୍ରମାଣିତ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ସତ୍ୟ ପ୍ରଭାବଶାଳୀ କାର୍ଯ୍ୟ କରିପାରିବ ନାହିଁ। ପଞ୍ଚମତଃ ଯେହେତୁ ପ୍ରଭୁ ଆପଣା ପୁନରୁତ୍ଥାନ ଦ୍ୱାରା ମୃତ୍ୟୁ ଓ ପାପ ଉପରେ ପାଇଥିବା ଜୟକୁ ସମୁଦାୟ ଜଗତର ସମ୍ମୁଖରେ ପ୍ରମାଣିତ କରିଅଛନ୍ତି, ପିତର ନିଜର ପ୍ରଥମ ସୁସମାଚାର ପ୍ରଚାରରେ କହିଲେ, ଯେଉଁ ଯୀଶୁଙ୍କୁ ଲୋକମାନେ କ୍ରୁଶରେ ବଧ କଲେ ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି। ଏହି ପ୍ରଭୁ ଓ ଖ୍ରୀଷ୍ଟ ଅର୍ଥାତ୍ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆପଣ ମଧ୍ୟ ଯେପରି ପରିତ୍ରାଣ ପ୍ରାପ୍ତ ହେବେ, ଆପଣଙ୍କ ନିମନ୍ତେ ଈଶ୍ୱରଙ୍କଠାରେ ଆମର ପ୍ରାର୍ଥନା।